କିଏ କହେ ଥଣ୍ଡା ପାଣି ମିଶାଇ ଦେଲେ ଲହୁଣୀ ବାହାରେ ତ, ଆଉ କିଏ କହେ ଗରମ ପାଣି ମିଶାଇ ଦେଲେ ଲହୁଣୀ ବାହାରେ। କିନ୍ତୁ ମୁଁ କହୁଛି, କିଛି ନ ମିଶାଇ ଆମେ ବହୁତ ଭଲ ଭାବରେ ଲହୁଣୀ ବାହାର କରିପାରିବା। ମୁଁ ଏଇଠି 7 ଦିନର ନେଇଛି ସର, ତାକୁ ଗ୍ରାଇଣ୍ଡରରେ ଆଡ଼୍ କରୁଛି। ଆଉ କିଛି ବି ଆଡ଼୍ କରିବେନି, କେବଳ ସର। ତାପରେ ତାକୁ ଆମେ ଗୋଟେ ମିନିଟ୍ ଫାଷ୍ଟ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗୋଟେ ମିନିଟ୍ରେ ଏଇଭଳି ଭାବରେ ଆମର ହେଇଛି। ତାପରେ 5 ମିନିଟ୍, ପୁରା 5 ମିନିଟ୍ ଗ୍ରାଇଣ୍ଡ କରିବେ। ଗ୍ରାଇଣ୍ଡ କଲା ପରେ ପୁରା ଅଲଗା ଅଲଗା ହେଇଯିବ। ଆପଣଙ୍କର ଦହିରୁ ଲହୁଣୀ ପୁରା ଅଲଗା ହେଇଯିବ, ଏଇଭଳି ଭାବରେ ହେଇଯିବ। ଦେଖନ୍ତୁ, ପୁରାପୁରି ଅଲଗା ହେଇଯିବ। ତାପରେ ନର୍ମାଲ୍ ୱାଟର୍ ଗୋଟେ କପ୍ ମିଶାଇ ଦେବେ। ମିଶାଇକି ଗୋଟେ ଜାଗାକୁ ଆପଣ ଢାଳିଦେବେ, ଅଲଗା କରିଦେବେ ତାକୁ। ତାପରେ ଏମିତି ମିଶାଇ ଦେବେ, ମାନେ ଗୋଟେ ଜାଗାକୁ ଆପଣ ମାନେ ଏକାଠି କରିଦେବେ। ସବୁ ଲହୁଣୀକୁ ଏକାଠି କଲା ପରେ ତାକୁ କଡ଼େଇକୁ ନେଇକିନା ରଖିଦେବେ। ରଖି ଗ୍ୟାସ୍ ଅନ୍ କରି ତାକୁ ଘିଅ ବାହାର କରିବେ, ଘିଅ ପ୍ରସ୍ତୁତ କରିବେ। ଏଇଭଳି ମଝିରେ ମଝିରେ ଟିକେ ଟିକେ ଆମେ ଚଲେଇ ଦେଲେ ସେ ଆଉ ତଳେ ଲାଗିବନି। ତାକୁ ହାଲକା ଘୋଡ଼େଇ ଦେବେ, ନହେଲେ ଚାରିଆଡ଼େ ଛିଟକିବ। ଆମେ ହାଲକା ଘୋଡ଼େଇ ଦେଲେ ଆଉ କିଛି ହେବନି। ଦେଖନ୍ତୁ, ପୁରା ବଢ଼ିଆ ସେ ଘିଅ ପ୍ରସ୍ତୁତ ହେଇଯାଇଛି। ମୋର ଯେହେତୁ କମ୍ ଥିଲା, ମୋର କମ୍ ଘିଅ ବାହାରିଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।